ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଷ୍ଟ ଆପଣଙ୍କୁ ଏଠି ଜଣାଉଛି ରାଷ୍ଟ୍ର ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ମୁଁ ଆଜି ଶୁଭକାମନା। ପ୍ରଥମ ଥର ଦେଖନ୍ତୁ ରୋଷେଇ କରିବାକୁ ଯାଉଛି ପଣସ ତରକାରୀ। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ସ୍ୱାମୀ ଆଜି କାଟି ଦେଇଛନ୍ତି ପଣସକୁ ଛୋଟ ଛୋଟ କରିକି। ପୁଣି ଦେଖନ୍ତୁ ପ୍ରଥମେ କାଟି ଦେଇକି ରଖିଦେଇଛି ପଣସକୁ, ତାପରେ ହଳଦୀ ଲୁଣ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କାଟି ଦେଇଛନ୍ତି ଛୋଟ ଛୋଟ ପିସ୍ କରିକି। ମୋତେ ତ ପଣସ କାଟି ଆସେନି। ତାପରେ ମୁଁ ଏଇଟା ପ୍ରେସର୍ ମାଧ୍ୟମରେ ସିଝାଇ ଦେବି, କାରଣ କରେଇରେ ସିଝେଇଲେ ବହୁତ ଗ୍ୟାସ୍ ଖର୍ଚ୍ଚ ହେବ। ଗ୍ୟାସ୍ ମାଧ୍ୟମରେ କରିବାକୁ ପ୍ରେସର୍ରେ କରୁଛି। ଏଇଥିପାଇଁ କରେଇରେ ନ କରିକି ଛୋଟ ଛୋଟ ହଳଦୀ ଯେଉଁ ଲୁଣ ପକାଇଥିଲି ସେ କଷ ପାଣିଟାକୁ ଢାଳି ଦେଇକି ପୁଣି ଦେଖନ୍ତୁ ପ୍ରେସର୍ରେ ସିଟି ମାରିଲା। କେତେ ସୁନ୍ଦର ପ୍ରେସର୍ରେ ସିଝାଇ ଦେଉଛି। ଦେଖନ୍ତୁ ମୁଁ ଆଜି କରୁଛି ଫାର୍ଷ୍ଟ ଟାଇମ୍। ଆପଣମାନଙ୍କୁ କିପରି ଲାଗିବ ମୋ ପଣସ ତରକାରୀ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ ଅତି କମ୍ରେ 2ଟା ସିଟି ଦେଇଥିଲି। 2ଟା ସିଟି ପରେ ଦେଖନ୍ତୁ ମୋ ପଣସଟି ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ୟା ଲୁକ୍ଟି ମଟନ୍ ଭଳିଆ ଦେଖାଯାଉଛି। ଆଜି ପଖାଳ ଦିବସରେ ମୋ ଦେହ ଭଲ ନାହିଁ ବୋଲି ମୁଁ ବେଶୀ କିଛି କରିପାରିନି। ପ୍ରଥମେ ପଣସ ତରକାରୀଟି କରୁଛି। ଦେଖନ୍ତୁ ସିଝି ଯାଇଛି। ତା ପ୍ରସ୍ତୁତି କଲି ମସଲା ପ୍ରସ୍ତୁତି। 2ଟି ପିଆଜ ଆଣିଥିଲି, ରସୁଣ, ଅଦା। ଏବେ ମସଲା ପ୍ରସ୍ତୁତି କରୁଛି। ତା ସହିତ ମୁଁ କାଟିକି ରଖିଛି ଛୋଟ ଛୋଟ ପିଆଜ କାଟିକି ରଖିଛି। ବିଲାତି କାଟିଛି ଫ୍ରାଏ କରିବି ବୋଲି। ମୋତେ ତ ଏତେ କିଛି ଆସେ ନାହିଁ ପଣସ ତରକାରୀ ମାଝରେ, ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ପଣସ ତରକାରୀ କିପରି କରୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖନ୍ତୁ ପିଆଜ କାଟିଲା ପରେ ପିଆଜ କଡ଼େଇରେ ତେଲ ବସେଇବି। ଆଜିକାଲି ତ ଗ୍ୟାସ୍ ଭାରି ସମସ୍ୟା ହେଲାଣି। ଚିନ୍ତା ବଢ଼ିଲାଣି ଗ୍ୟାସ୍ କିପରି ଆସିବ, ଆଗକୁ ମିଳିବ କି ନାହିଁ ତା ସଙ୍କଟ ସନ୍ଦେହର। ଯେଉଁମାନେ ବାହାରେ ରହୁଛନ୍ତି ବେଶୀ ଗ୍ୟାସ୍ ସମସ୍ୟା। ଗାଁରେ ରହିଥିଲେ କିନ୍ତୁ ଚୁଲିରେ କରିବା ସୁବିଧା। ଯେତେବେଳେ ମୋ ଗାଁରେ ଥାଏ ମୋ ଶାଶୁ ତାଙ୍କର ଚୁଲିରେ ରୋଷେଇ କରିଦିଅନ୍ତି। ଯେହେତୁ ମୁଁ ଏଇନା ବିଦେଶରେ ରହୁଛି, କେଉଁଝର ରହୁଛି। ତେଣୁକରି ସବୁ ଜିନିଷ ମୁଁ ପ୍ରେସର୍ ମାଧ୍ୟମରେ ଏଥର କରୁଛି। ଦେଖନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏପଟେ ମୋ ମସଲା ବି ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେଣି। ବେଶୀ ପକାଇନି, ବେଶୀ ମସଲା କରୁନି, କାରଣ ସ୍ୱାମୀଙ୍କ ଦେହ ଖରାପ। ବେଶୀ ମସଲା ଖାଇଲେ ବି ଛୁଆ ବି ଭଲ ନୁହେଁ। ବେଶୀ ମସଲା ଖାଇବା ଦେହ ପାଇଁ ଭଲ ନୁହେଁ। ଅଳ୍ପ ମସଲାରେ ତରକାରୀ କରୁଛି। ଦେଖନ୍ତୁ ଲାଇନ୍ କଟି ଯାଇଥିଲା ତ, ତେଣୁ ଆପଣଙ୍କୁ କଳା ଦେଖା ହେଉଥିବ ମୋ ଭିଡ଼ିଓଟି। ହଠାତ୍ ନା ଲାଇନ୍ଟି ପଳେଇଲା ଗ୍ରାଇଣ୍ଡିଙ୍ଗ କଲା ପରେ ପରେ। ବେଶୀ ପକାଇନି, 2ଟି ପିଆଜ ପକାଇଛି ମାତ୍ର, 4-5 ଖଣ୍ଡ ରସୁଣ। ଆପଣ ଚାହିଁଲେ ବି ବିଲାତି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଯେହେତୁ ବିଲାତି ଗ୍ରାଇଣ୍ଡିଙ୍ଗ କରି ପକାଏନି, କଟା ବିଲାତି ପକାଏ। କଟା ବିଲାତିର ଟେଷ୍ଟ ଅଲଗା, ଗ୍ରାଇଣ୍ଡିଙ୍ଗର ବିଲାତିର ଟେଷ୍ଟ ଅଲଗା। ସମସ୍ତେ କହନ୍ତି ଗ୍ରାଇଣ୍ଡିଙ୍ଗ ବିଲାତିର ଟେଷ୍ଟ ବେଶୀ ଭଲ ଆସିଥାଏ, କିନ୍ତୁ ମୋତେ ଗୋଟା ବିଲାତିର ଟେଷ୍ଟ ଭଲ ଲାଗେ ବୋଲି ମୁଁ ଗୋଟା ବିଲାତି କାଟିକି ପକାଇଛି। ଏବେ ଗ୍ୟାସ୍ ଲଗାଉଛି। ଅନ୍ଧାର ଦେଖାଯାଉଥାଇପାରେ ଆପଣଙ୍କୁ, ଠିକ୍ ସମୟ ଲାଇନ୍ଟି ଆପଣଙ୍କୁ ପଳାଇଲା, କ'ଣ କରିବା। ଦେଖନ୍ତୁ ଗ୍ୟାସ୍ ଲଗାଇଲି। ଏବେ କରେଇକୁ ଟିକେ ତାତିବାକୁ ଦେବେ। କରେଇ ତାତିଲେ ସେଥିରେ ତେଲ ଆଡ଼୍ କରିବେ। ଆପଣ ଚାହିଁପାରିଲେ ସୋରିଷ ତେଲ କରିବେ, ରିଫାଇନ୍ ତେଲ କରିପାରିବେ, କିନ୍ତୁ ଯେହେତୁ ଡକ୍ଟରମାନେ ଏବେ କହୁଛନ୍ତି ରିଫାଇନ୍ ତେଲ ଦେହ ପାଇଁ ହାନିକାରକ, ମୁଁ ସବୁବେଳେ ୟୁଜ୍ କରୁଛି ସୋରିଷ ତେଲ। କଦବାଇ କରୁଛି ରିଫାଇନ୍ ତେଲ ୟୁଜ୍ କରୁଛି ଡାକ୍ତରଙ୍କ ପରାମର୍ଶ ଅନୁସାରେ। ଆଜିକାଲି କହୁଛନ୍ତି ରିଫାଇନ୍ ତେଲ ହାର୍ଟ ପାଇଁ ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ ମୋ କରେଇଟି ସମ୍ପୂର୍ଣ୍ଣ ଭାବେ ତାତି ଯାଇଛି ଏବଂ ସୋରିଷ ତେଲ ଆଡ଼୍ କରୁଛି। ଦେଖନ୍ତୁ ମୁଁ ସୋରିଷ ତେଲ ବି ପକାଇଲି। ତେଲ ବି ମୁଁ ବହୁତ କମ୍ ୟୁଜ୍ କରେ ରୋଷେଇ ବେଳକୁ। ଦେଖନ୍ତୁ ମୁଁ ସୋରିଷ ତେଲ ବି ପକାଇଲି।
ଅଳ୍ପ ପରିମାଣ ସୋରିଷ ତେଲ ପକାଇଛି, କାରଣ ମୁଁ ଯେଉଁ ପଣସ କଟା ସିଝେଇକି ରଖିଥିଲି ତା ପାଣି ଟିକେ ବାହାର କରିଦେଇ ଏବେ ସେଇଟାକୁ ଭାଜିବି। ଟିକେ ଭାଜିଲେ ତା'ର ବାସ୍ନା ଟିକେ ଅଲଗା ଆସିବ। ପ୍ରଥମ ଥର ରୋଷେଇ କରୁଛି, ଯାହା ଭୁଲ ଥିବ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତେଲଟି ଟିକେ ତାତିବାକୁ ଛାଡ଼ିଦେବେ, ଯେହେତୁ ତେଲଟା ସୋରିଷ ତେଲଟା ଯେତେ ଗରମ ହେବ ଭଲ। ଲାଇନ୍ଟି ଆସିଗଲା, ତଥାପି ମୋ ଫୋନ୍ଟି କ୍ଲାରିଟି ଆପଣମାନଙ୍କୁ ଏତେ ଭଲ ଦେଖା ହେଉନଥାଏ। ମୁଁ ବେଶୀ ସବୁବେଳେ ରୋଷେଇ କରେ ସୋରିଷ ତେଲରେ। ଆଗରୁ ରିଫାଇନ୍ ତେଲ ୟୁଜ୍ କରୁଥିଲି, କିନ୍ତୁ ଏବେ ଡକ୍ଟର କହିବା ଅନୁସାରେ ମୁଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରୁଛି, କାରଣ ହଜବେଣ୍ଡ କହୁଛନ୍ତି ସୋରିଷ ତେଲ ଦେହ ପାଇଁ ଭଲ। ରିଫାଇନ୍ ତେଲ କାଳେ ହାର୍ଟ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି ବୋଲି ମୁଁ ଏବେ ରିଫାଇନ୍ ତେଲ କରୁନି। ଦେଖନ୍ତୁ ପ୍ରେସରରେ ସିଝେଇଥିଲି ପାଣି ବାହାର କରିଦେଉଛି। ଆଉ ପ୍ରେସର ଏବେ ଆଣିକି କଡ଼େଇରେ ପକାଇବି ସେଇ ଯେଉଁ ଆଳୁ ବି ସିଝେଇ ଦେଇଥିଲି, ତା ସହିତ ପଣସ କଟା ଛୋଟ ଛୋଟ ମୋ ସ୍ୱାମୀ କାଟି ଦେଇଥିଲେ, କାରଣ ମୋତେ କାଟି ଆସେନି। ସେ ତାଙ୍କର କାଟି ଦିଅନ୍ତି, ଯେତେବେଳେ ପଣସ ଆଣନ୍ତି ସବୁବେଳେ ସେ କାଟି ଦିଅନ୍ତି। ଦେଖନ୍ତୁ ଏବେ ଆପଣଙ୍କୁ ସେ ଯେଉଁ ଦେଖନ୍ତୁ ପୁରା ମାଂସ ଲୁକ୍ ଆସୁଛି, ମଟନ୍ ଲୁକ୍ଟା। ପଣସ ତରକାରୀ ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ସ୍ୱାମୀ କହୁଛନ୍ତି ବହୁତ ଭଲ ହେଇଛି ପୁରା। ତାପରେ ତେଲ ତାତିଗଲା ପରେ ଗ୍ୟାସ୍ ଟିକେ ଚୁଲି ଟିକେ କମ୍ ଆଞ୍ଚ ରଖିଦେଇକି ସିଝେଇଥିଲେ ଏଇଟା ପକାଇଦେବେ। ସେ ଟିକେ ଲାଲ ଲାଲ ହେଇଗଲା ପର୍ଯ୍ୟନ୍ତ ଭାଜୁଥିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଲଙ୍ଗ୍ ହେଇଯାଇପାରେ, ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ଭିଡ଼ିଓ ପକାଉଛି, ଏତେ ମିନିଟ୍ର ଟ୍ରାଏ କରୁଛି ଆପଣମାନଙ୍କୁ ଭଲ କରିକି ଦେଖାଇବା ପାଇଁ। ଯଦି କିଛି ଭିଡ଼ିଓ ମାଧ୍ୟମରେ ମୋର ଭୁଲ ହେଇଥାଏ ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ତ କେବେ ଫୋନ୍ରେ ଏଡ଼ିଟିଂ କରି ଶିଖି ନାହିଁ, ଯାହା ଯେତିକି ଜାଣିଛି ଏଡ଼ିଟିଂ ଆପଣମାନଙ୍କୁ କରିକି ଦେଖାଉଛି। କିଛି ସମୟ ଛାଡ଼ିଦେବେ ସିମ୍ କରିକି, କାରଣ ଚାରିକଡ଼ ମସୁରୀ ହେବା ଦରକାର, ଆଳୁ ଟିକେ ଭାଜି ହେବା ଦରକାର, ପଣସ କଟା ଟିକେ ଭାଜି ହେବା ଦରକାର। ସେମିତି ବି ଆପଣ ସିଝାରେ କରିପାରନ୍ତେ, କିନ୍ତୁ ଯେହେତୁ ଭାଜିଥିବା ପଣସ ଆଳୁ ଟିକେ ତରକାରୀ କଷିଲେ ଟିକେ ବାସ୍ନାଟା ଭଲ ଆସେ, ତେଣୁକରି ମୁଁ ଟିକେ ଆଗେ ଭାଜି ଦେଉଛି। ତାପରେ ସେ ଯେଉଁ ତେଲ ବଳିଥିଲା ଭଜା ତେଲରେ ସେଥିରେ କିଛି ପିଆଜ ଆଡ଼୍ କରିବି ତରକାରୀ ପାଇଁ, ଫ୍ରାଏ କରିବା ପାଇଁ ତରକାରୀ। ପିଆଜ କାଟିକି ରଖିଥିଲି, ପିଆଜ ଆଉ ବିଲାତି, ସେଥିରେ କିଛି ପିଆଜ ପକାଇବି ଏବେ। ଆଉ ତେଲ କିଛି ୟୁଜ୍ କରିନାହିଁ, ସେଇ ଯାହା ତେଲ ବଳିଥିଲା ସେଇ ତେଲରେ ହିଁ ମୁଁ କରୁଛି। ଦେଖନ୍ତୁ ଆସ୍ତେ ଆସ୍ତେ ଆପଣମାନଙ୍କୁ କହୁଛି, ଏ ରେସିପିଟି ମୋ ମାଆ ଆଉ ଶାଶୁଙ୍କଠୁ ଦେଖିଥିଲି। ତିନି ଶାଶୁ କରନ୍ତି, ଥରେ ଦେଖିଥିଲି, କିନ୍ତୁ ମୋ ଶାଶୁ ମୋ ମାଆ ବହୁତ ଟେଷ୍ଟି କରନ୍ତି, ବହୁତ ସ୍ୱାଦିଷ୍ଟ ଲାଗେ। ମାଆଙ୍କ ହାତର ତିଆରି, ଶାଶୁଙ୍କ ହାତ ତିଆରି ପଣସ ତରକାରୀ ପୁରା ମାଂସ ଭଳିଆ ଲାଗେ। ଏଇଠୁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏ ଦେଖନ୍ତୁ ପିଆଜ ପକାଇଲି, ଅଳ୍ପ ପିଆଜ ବି କାଟିଛି, କାରଣ ଯେହେତୁ ମସଲାରେ ବାଟିଥିଲି। ଆକ୍ଚୁଆଲି କହିବାକୁ ଗଲେ ଗ୍ରାଇଣ୍ଡିଙ୍ଗ ଅପେକ୍ଷା ମସଲା ଶିଳ ବଟାଟା ତରକାରୀ ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ ପିଆଜଟା ଟିକେ ଯେପରି ମାଂସ ତରକାରୀ କଲାବେଳକୁ ପିଆଜ ଟିକେ ବ୍ରାଉନ୍ କଲର୍ ଆସେ, ସେଇଭଳିଆ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜୁଥିବେ। ଭାଜି ଚାଲୁଥିବେ। ମୁଁ ଯେହେତୁ ସିମ୍ ଆଞ୍ଚରେ କରିଛି, ଆପଣମାନଙ୍କୁ ସେଇଭଳିଆ ଦେଖାହେଉଛି। ମୁଁ ବହୁତ ସିମ୍ ଆଞ୍ଚରେ କରିଛି, କାରଣ ପିଆଜଟି ପୋଡ଼ି ଯାଇପାରେ। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଏଡ଼ିଟିଂ କରି ପକାଉଛି ଲଙ୍ଗ୍ ଭିଡ଼ିଓ, ଏତେ ମିନିଟ୍ର। ଯଦି ଆପଣଙ୍କୁ ମୋ ଭିଡ଼ିଓ କିଛି ବି ଭୁଲ ଥାଏ କି କିଛି ଭଏସ୍ରେ ମୋର କହି ନ ପାରିଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏ ଦେଖନ୍ତୁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାପରେ ମୁଁ ଏବେ ପକାଉଛି।
ବେଶୀ ବି ମସଲା ମୁଁ ୟୁଜ୍ କରେ ନାହିଁ, କାରଣ ମୋତେ ମସଲା ଖାଦ୍ୟ ଜମା ପସନ୍ଦ ନୁହେଁ ଏତେ। ମୋର ଯେତେ ସିଝା ସନ୍ତୁଳା ସବୁବେଳେ ମୋର ପସନ୍ଦ, ହଜବେଣ୍ଡଙ୍କର ବି ସେୟା। କିନ୍ତୁ ମୋ ଝିଅ ଏତେ ଭଲ ପାଏନି ମସଲା ଖାଦ୍ୟ, ବେଶୀ ଭଲ ପାଏ, ସିଝା ଖାଦ୍ୟକୁ ଏତେ ଭଲ ପାଏନି। ତେଣୁକରି ଯେହେତୁ ଆଜି ଛୁଟି ଦିନ ଥିଲା, ଆପଣଙ୍କୁ ଦେଖନ୍ତୁ ଚାରିକଡ଼ ଖେଳେଇ ଦେବେ, ମସଲାଟା ସହିତ ମିଶିଯାଅ, ପିଆଜ ସହିତ ମସଲା ଟିକେ ମିଶିବାକୁ ଦେବେ। ଆଗଥର ଲୁଣ ପକାଇବେ ନାହିଁ, ଆଗେ ଟିକେ ମସଲାଟାକୁ କଷିବାକୁ ଦେବେ, ତାପରେ ଆପଣ ଯାହା ମସଲାର ଗୁଣ୍ଡ ରଖିଥିବେ ତାହା ପକାଇବେ। ଦେଖନ୍ତୁ ମୁଁ କ'ଣ କ'ଣ ମସଲା ଗୁଣ୍ଡ ୟୁଜ୍ କରେ। ଫାଷ୍ଟ ହଳଦୀ ଗୁଣ୍ଡ ପକାଇଲି, ଅଳ୍ପ ପରିମାଣ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ପକାଇଛି, ତାପରେ ଲୁଣ ପକାଇବି। ତାକୁ ଟିକେ ଗୋଳେଇ ଦେବି, କାରଣ ସେ ମସଲା ସହିତ ମିଶାଇବା ଦରକାର। କାରଣ ହଳଦୀ ଗୁଣ୍ଡ ଯଦି ନ ମିଳେଇବେ ସେ ମସଲାରେ ମୁଣ୍ଡା ହେଇ ରହିଯିବ। ତାପରେ ମୁଁ ଆଡ୍ କରୁଛି ମିଟ୍ ମସଲା, ଭାରତ ମିଟ୍ ମସଲା। ମୁଁ ସବୁବେଳେ ଭାରତ କମ୍ପାନୀ କିମ୍ବା ରୁଚି କମ୍ପାନୀର ମସଲା ହିଁ ୟୁଜ୍ କରେ। ଯେହେତୁ ରୁଚି କମ୍ପାନୀ ମିଟ୍ ମସଲା ମୋର ସରିଯାଇଥିଲା, ଏ ଭାରତ ମସଲାର ମିଟ୍ ମସଲା ମୁଁ ଆଡ଼୍ କରୁଛି। ମୁଁ ବେଶୀ ମସଲା ଗୁଣ୍ଡ ବି ୟୁଜ୍ କରେ ନାହିଁ। ମୋ ଶାଶୁ ଯେତେବେଳେ ଏଠିକି ଆସିଥିଲେ, ତାଙ୍କର ହାତ ତିଆରି ମସଲା ଗୁଣ୍ଡ ସେ ୟୁଜ୍ କରନ୍ତି, ଏଇ ମସଲା ଗୁଣ୍ଡ ସେ ୟୁଜ୍ ଭଲ ପାଆନ୍ତି ନାହିଁ। ତଥାପି ମୁଁ ବେଶୀ ମସଲା ଗୁଣ୍ଡ ୟୁଜ୍ କରେ ନାହିଁ। ତାକୁ ମଧ୍ୟ ମିକ୍ସ କରିଦେଲି। ଚାରିକଡ଼ ଲାଗିଥିଲା ସବୁ ଖେଳେଇକି ଠିକ୍ ଗୋଟେ ଜାଗା ରଖିକି ପୁଣି ମସଲା ପକାଇବି। ମୋ ଭିଡ଼ିଓକୁ ଯାଇ ଚ୍ୟାନେଲ୍ ଭିଜିଟ୍ କରି ଦେଖିବି। ମୁଁ ଲାଉ ପିଠା ପ୍ରଥମ ଥର କରିଥିଲି ମୋ ବାପ ଘରକୁ ଯାଇକି। ମା ମୋତେ ସବୁ ଶିଖେଇ ଦେଇଥିଲେ, ମୋ ମାମାଙ୍କ ହାତ ତିଆରି ଲାଉ ପିଠା। ମୁଁ ବି ଲାଉ ପିଠା କେବେ କରିନଥିଲି, ମାମା କରନ୍ତି ମୁଁ ଖାଏ। ଦେଖିବେ ମୋ ଚ୍ୟାନେଲ୍ କେବେ ଭିଜିଟ୍ କରି ଲାଉ ପିଠା ବି ତିଆରି କରିଛି। ଯାହା ଯେତିକି ସମ୍ଭବ ମୁଁ ଆପଣଙ୍କୁ ନୂଆ ନୂଆ ଆଇଟମ୍ କେତେବେଳେ କରିକି ଦେଖେଇବି, ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବି। ତାପରେ ଗୋଟା ଯେଉଁ ବିଲାତି କାଟି ରଖିଥିଲି, ଦେଖନ୍ତୁ ତା ପକାଉଛି। ଏବେ ଲୁଣ ପକାଇ ନାହିଁ, କାରଣ ଲୁଣ ପକାଇଲେ ଲୁଣ ଯେତେବେଳେ ଖାଦ୍ୟ ସିଝି ଆସିବ ବିଲାତି, ସେତେବେଳେ ପକାଇବି। ବିଲାତି ପକାଇଲା ପରେ ମୁଁ ଲୁଣ ପକାଏ, କାରଣ ବିଲାତି ସିଝିବା ପାଇଁ ମୁଁ ଲୁଣ ପକାଇଥାଏ। ଆପଣମାନେ କେତେବେଳେ ଲୁଣ ପକାନ୍ତି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଏ ଦେଖନ୍ତୁ ମୁଁ ଏବେ ବିଲାତିରେ ସିଝିବା ପାଇଁ ଲୁଣ ପକାଉଛି, କାରଣ ଆଗରୁ ଯଦି ଲୁଣ ପକାଇଥାନ୍ତି ବିଲାତିରେ ସିଝି ନଥାନ୍ତା। ଯେତେବେଳେ ମୁଁ ବିଲାତି ପକାଏ ସେତେବେଳେ ହିଁ ଲୁଣ ପକାଏ, କାରଣ ବିଲାତି ଲୁଣକୁ ଆବଜର୍ଭେସନ୍ କରି ସିଝେଇ ଦିଏ। ଅଳ୍ପ ପରିମାଣ ଲୁଣ ନେଇଛି, କାରଣ ବେଶୀ ଲୁଣିଆ ତରକାରୀ ହେଇଯିବ। ଅଳ୍ପ ପରିମାଣ ନେଇଛି। ବେଳେବେଳେ ବି ମୋ ଭିଡ଼ିଓ ମୋ ଝିଅ ବି ଭଏସ୍ ଓଭର୍ ଦିଏ। ଆପଣମାନେ ମୋ ଚ୍ୟାନେଲ୍ ଯାଇକି ଦେଖିପାରିବେ, ଶୁଣିପାରିବେ। ଆଉ କାଲି ତ ପଖାଳ ଦିବସ, ଦେଖିବେ ପଖାଳ ଦିବସରେ ମୋ ଝିଅ କ'ଣ କ'ଣ ଖାଉଛି ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ମୋ ଝିଅ ତେବେ ସ୍କୁଲ ଯାଇଛି, ଆସୁ କହିବ କିପରି ତରକାରୀ କରିଛି। ତାର ଯେତେ ମସଲା ଖାଦ୍ୟ ତା ପାଇଁ ଭଲ, କିନ୍ତୁ ମୋ ଛୁଆ ଲୋକ ତାକୁ ଏତେ ମସଲା ଦିଏନି। ଏ ଦେଖନ୍ତୁ ତେଜପତ୍ର, ଏଇ ତେଜପତ୍ରଟି ମୋ ସ୍ୱାମୀ ଲଗେଇଥିଲେ ବାଡ଼ିରେ। ମୁଁ ତେଜପତ୍ର ଏପର୍ଯ୍ୟନ୍ତ ଜମା କିଣିନି, ଏଟା ଗାଁରୁ ଧରିକି ଆସିଥିଲି। ମୁଁ ବେଶୀ ବି ତେଜପତ୍ର ପକାଏନି, 2-3ଟି ପକାଏ। ତାକୁ ଟିକେ ମିକ୍ସ କରିଦେବେ। ବିଲାତିରେ ବି ଦେଖନ୍ତୁ ମୁଁ ଟିକେ ସିଝି ଆଇଲାଣି, କାରଣ ମୁଁ ଲୁଣ ପକାଇଥିଲି ବୋଲି। ତାକୁ ଭଲସେ ମିକ୍ସ କରିଦେବେ।
ଆପଣମାନଙ୍କୁ କହିବେ ମୋର ତରକାରୀ କିପରି ଦେଖାଉଛି ଲାଷ୍ଟରେ। ବିଲାତିକୁ ଟିକେ ଚାପି ଚାପି ଦେବେ, ଯାହାଫଳରେ ସେ ବିଲାତି ମସଲା ସହିତ ମିଶିଯିବ। ତେଜପତ୍ର ବି ତା ସହିତ ମିକ୍ସ କରିଦେବେ। ଆକ୍ଚୁଆଲି ଏଇଟା 10-15 ମିନିଟ୍ ଭିତରେ ହେଇଯାଇଥିଲା। ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଭିଡ଼ିଓ ପକେଇକି ଜଏଣ୍ଟ କଲାବେଳକୁ ମୋତେ ଟିକେ ଟାଇମ୍ ଲାଗିଥିଲା, କାରଣ ମୁଁ ନିଜେ ବି କ୍ୟାମେରାମ୍ୟାନ୍, ନିଜେ ହିଁ କୁକର୍, ନିଜେ ଇଆଡ଼େ ରୋଷେଇ କରୁଥାଏ, ନିଜେ କ୍ୟାମେରାକୁ ମୋର ଭିଡ଼ିଓ କରୁଥାଏ। ଏ ଦେଖନ୍ତୁ ମସଲାଟି ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି, ତେଲ ବି ବାହାରିଲାଣି। ମନେ ରଖିଥାନ୍ତୁ ଗୋଟେ କଥା, ଯେତେବେଳେ ମସଲାଟିର କଷି ହେଇଲା ପରେ ତେଲ ବାହାରିବ ଚାରିକଡ଼, ଜାଣିବେ ମସଲାଟି ପୁରା କଷି ହେଇଗଲାଣି। ମୁଁ ଆଳୁ ଆଉ ପକେଇନି, ଯେହେତୁ ପ୍ରେସରରେ ଆଳୁ ଓ ପଣସ ସିଝେଇଥିଲି, ତେଣୁକରି ଆଳୁ ମସଲା କଷିଲା ସମୟରେ ପକେଇନି। ଏକାଥରେ ଯେତେବେଳେ କଷିବି ପ୍ରେସର କାଢ଼ିକି, ଆପଣମାନେ ଚାହିଁଲେ ବି କଞ୍ଚା ଆଳୁ ପକେଇ ପାରିବେ। ଏଠି କଞ୍ଚା ଆଳୁ ଟିକେ ବାସ୍ନା ଅଲଗା ଥାଏ। କଞ୍ଚା ଆଳୁ ସିଝା ଆଳୁ ଭିତରେ କଞ୍ଚା ଆଳୁର ମସଲା ଟିକେ ବାସ୍ନା ଅଲଗା। ମୁଁ ଏହା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଟିକେ କଷିବାକୁ ଛାଡ଼ିଲି। ତାପରେ ଦେଖନ୍ତୁ ପ୍ରେସରରେ ଯାହା ରଖିଥିଲି ଭାଜିକି, ଗୋଟେ ବେଲାରେ ଉଜାଡ଼ିଥିଲି, ଗୋଟେ ଜାଗାରେ ଉଜାଡ଼ିଥିଲି, ତାହା ଏବେ ପକାଇଦେବି ସେ ମସଲାରେ। ଯେହେତୁ କଷି ହେଇଗଲାଣି, ତାହା ପୁଣି ଟିକେ କିଛି ସମୟ କଷିବି। ଆଉ ଥରେ ମିକ୍ସ କରିଦେବି ଟିକେ, ତାର ମସଲା ସହିତ ଆଳୁ ଆଉ ପଣସର କଷା ତା ଭିତରେ ପଶିବା ଦରକାର। ଆଳୁ ପଣସ କଷା ତା ଭିତରେ ପଶିବା ଦରକାର ମସଲାର। ଯେପରି ମାଂସ କଷି ହୁଏ ମସଲା ଭିତରେ, ସେପରି ଟିକେ କଷିବେ। ଏ ଦେଖନ୍ତୁ ମୋର କଷି ଆସୁଛି। ଭଲସେ କଷୁଥିବେ। ବାସ୍ନା ତ ବଢ଼ିଆ ଆସୁଛି, କିନ୍ତୁ କଷା ବାସ୍ନାଟି ବଢ଼ିଆ ଆସୁଛି। ଇଚ୍ଛା ହେଉଛି ପଖାଳ ସହ ଖାଇବାକୁ, କିନ୍ତୁ ଯେହେତୁ ମୋ ଦେହ ଖରାପ, ପଖାଳ ଜମା ଖାଉନି। ଚାରିକଡ଼ କଷି ଦେଉଛି। ମୋର 2ଟି ସିଟିରେ ପରଫେକ୍ଟ ସିଝି ଯାଇଛି ପଣସ ଆଉ ଆଳୁ। ଯେହେତୁ ନୂଆ ଆଳୁ ଶୀଘ୍ର ସିଝି ଯାଉଛି, ଡାଉଟ୍ ଥିଲା ଆମର ପଣସ ସିଝିବ କି ନାହିଁ। 2ଟି ସିଟିରେ ମୋର ପ୍ରେସରରେ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଥିଲା। ତାପରେ ମୁଁ ପାଣି ଆଡ଼୍ କରିବି, ଦେଖିବେ। ଆବଶ୍ୟକ ପାଣି ୟୁଜ୍ କରିବେ। ଯେହେତୁ ମୁଁ ବେଶୀ ଏଠି ଖାଇବିନି, ଗରମ ଭାତ ଖାଇବେ ସେ, ଟିକେ ଝୋଳ ରଖିବି। ଆଉ ଟିକେ କଷି ଦେଉଛି, କାରଣ ଭଲ କିନା ଆଳୁ ପଣସ ସହିତ ମିଶିଯିବ ମସଲା ଦରକାର ଯେମିତି। ବାସ୍ନାଟା ପୁରା ଜବରଦସ୍ତ ଆଇଲାଣି। ମସଲା କଷୁ କଷୁ ମୋ ଝିଅ କହିଲାଣି ମୋତେ ଟିକେ ମାମା ଦେ ବୋଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ ତ କରୁଛି, ଦେଖିବା କିପରି ରେଜଲ୍ଟ ଆସୁଛି, ତାହା ତ ମୁଁ ଜାଣିନି। ମୋ ଝିଅ ଏବେ ଜଷ୍ଟ ସ୍କୁଲରୁ ଆସି ପହଞ୍ଚିଲା। ଭଲସେ କଷୁଛି ଏପର୍ଯ୍ୟନ୍ତ। ଦେଖନ୍ତୁ ଚାରିକଡ଼ ମସଲା ଲାଗିଥିଲା, ଗୋଟେ ଯାହା ରଖିଦେଉଛି ମସଲା କଷିକି। ଏବେ ପାଣି ଆଡ଼୍ କରିବି। ମସଲାଟା ଭଲସେ କଷି ହେଇଗଲାଣି। ଯେପର୍ଯ୍ୟନ୍ତ ମସଲାର କଷା ଲାଗି ନଯାଇଥିବ, ସବୁ ଜିନିଷ ମସଲାକୁ ଆଳୁ ଆଉ ପଣସ ଲାଗିଯିବ ମସଲା ସହିତ, ଜାଣିବେ ମସଲାଟା ଠିକ୍ କଷି ହେଇଗଲା ପୁରା।
ଏଥିରେ ପାଣି ଆଡ଼୍ କରିବି। ଯେହେତୁ ମସଲାଟା ସବୁ ଲାଗିଗଲା ଆଳୁ ପଣସ ସହିତ ଗରମ ପାଣି ୟୁଜ୍ କରିଛି, କାରଣ ଶୀଘ୍ର ଫୁଟିବା ପାଇଁ। ଥଣ୍ଡା ପାଣି କଲେ ବହୁତ ସମୟ ଲାଗିବ। ଦେଖନ୍ତୁ ଗରମ ପାଣି ମୁଁ ୟୁଜ୍ କରିଛି। ପାଣି ପକେଇବି ସେଥିରେ। ଆଉ ଟିକେ କମ୍ ଥିଲା ବୋଲି ପାଣି ଆଉ ଟିକେ ଆଡ଼୍ କଲି। ଗରମ ପାଣି ୟୁଜ୍ କରିଛି। ମୁଁ ସବୁ ଜିନିଷରେ ଏବେ ଗରମ ପାଣି ୟୁଜ୍ କରେ। କୌଣସି ଜିନିଷ ଥଣ୍ଡା ପାଣି ତରକାରୀ ଫରକାରୀ ୟୁଜ୍ କରିନି। ଏ ମସଲାରେ ସେଠି ପକେଇବି ପାଣି। ପାଣି ଦେଖନ୍ତୁ ପକେଇଲି। ଆପଣ ଯେତିକି ଝୋଳ ଗ୍ରେଭି ଚାହିଁବେ, ଯେତିକି ଆପଣମାନଙ୍କର କ୍ୱାଣ୍ଟିଟି ଦରକାର ଝୋଳ, ସେତିକି ପାଣି ଦେବେ। ମୋର ଯେହେତୁ କମ୍ ଝୋଳ ଦରକାର, ସେଥିପାଇଁ କମ୍ ଝୋଳ ଆବଶ୍ୟକ ରଖିଛି। ଦେଖନ୍ତୁ ଚାରିକଡ଼ ମୁଁ ଏବେ କରିଦେଉଛି। ପାଣି ପକେଇଲି। କିଛି ସମୟ ତାପରେ ଫୁଟିବାକୁ ଦେବି। ଯଦି ଆପଣମାନଙ୍କୁ ମୋର এই ଭିଡ଼ିଓଟି ପସନ୍ଦ ଥାଏ, ଏ ଦେଖନ୍ତୁ ଫୁଟି ଆଇଲାଣି ମୋ ପାଣି। ତରକାରୀ ବି ଟିକେ ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ମୋର এই ପଣସ ତରକାରୀଟି ପସନ୍ଦ ଆସୁଥିବ, ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି, ତେବେ ମୋ ଚ୍ୟାନେଲକୁ ଭିଜିଟ୍ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।